ଭାରତର ଚନ୍ଦ୍ର ଅଭିଯାନକୁ ବଡ଼ ସଫଳତା। ଚନ୍ଦ୍ରପୃଷ୍ଠରୁ ରୋଭର ପ୍ରଜ୍ଞାନ ପଠାଇଲା ବଡ଼ ସୂଚନା। ଚନ୍ଦ୍ରପୃଷ୍ଠରେ ରହିଛି ଜୀବନ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଗ୍ୟାସ ଅମ୍ଳଜାନ, ଧାତବ ଅମ୍ଳଜାନ ଠାବ ନେଇ ସୂଚନା ଦେଇଛି ରୋଭର। ଅମ୍ଳଜାନ ଠାବ ପରେ ଚନ୍ଦ୍ରରେ ଜୀବନ ସହ ସମ୍ଭବ ନେଇ ଆଶା ସୃଷ୍ଟି ହୋଇଛି। ଖାଲି ଏତିକି ନୁହେଁ, ରୋଭରରେ ଲାଗିଥିବା ଲେଜର ଭିତ୍ତିକ ସ୍ପେକ୍ଟ୍ରୋସ୍କୋପ ବା LIBS ଜରିଆରେ ବିଭିନ୍ନ ରାସାୟନିକ ପଦାର୍ଥର ମଧ୍ୟ ସନ୍ଧାନ ମିଳିଛି। ଚନ୍ଦ୍ରପୃଷ୍ଠରେ ସଲଫର ବା ଗନ୍ଧକର ସନ୍ଧାନ କରିଛି ପ୍ରଜ୍ଞାନ। ଏହାଛଡ଼ା ଆଲୁମିନିୟମ, କ୍ୟାଲସିୟମ, ଆଇରନ, କ୍ରୋମିୟମ ମଧ୍ୟ ସନ୍ଧାନ ମିଳିଛି। ପୂର୍ବରୁ ଦକ୍ଷିଣ ମେରୁରେ ଖଣିଜ ଓ ଧାତବ ଲବଣ ଥିବା ଅନୁମାନ କରାଯାଉଥିବା ବେଳେ ପ୍ରଥମ ଦେଶ ଭାବେ ଏହାକୁ ଖୋଜି ବାହାର କରିବାରେ ସଫଳ ହୋଇଛି ଭାରତ। ଏହା ସହିତ ହାଇଡ୍ରୋଜେନର ସନ୍ଧାନ ପାଇଁ ମଧ୍ୟ ଉଦ୍ୟମ ଜାରି ରଖିଛି ରୋଭର ପ୍ରଜ୍ଞାନ। ତେବେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ନିର୍ଦ୍ଧାରିତ ସମୟର ପ୍ରାୟ ଅଧା ସମୟ ଅତିବାହିତ କରିସାରିଲେଣି। ସଫ୍ଟ ଲ୍ୟାଣ୍ଡିଂ ପରେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3କୁ 7 ଦିନ ପୁରିଥିବା ବେଳେ ଇସ୍ରୋକୁ ଲଗାତାର ବୈଜ୍ଞାନିକ ତଥ୍ୟ ପଠାଇ ଚାଲିଛନ୍ତି ରୋଭର ପ୍ରଜ୍ଞାନ। ଲ୍ୟାଣ୍ଡରଠାରୁ ଅଲଗା ହେବା ପରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଘୁରି ବୁଲୁଛି ରୋଭର। ଚନ୍ଦ୍ରପୃଷ୍ଠର ଫଟୋ ପଠାଇବା ସହ ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା ଜାରି ରହିଛି। ବିକ୍ରମ ପ୍ରଜ୍ଞାନକୁ ଗୋଟିଏ ଚନ୍ଦ୍ର ଦିବସ ବା 14 ଦିନ ପାଇଁ ଡିଜାଇନ୍ କରାଯାଇଛି। ଏହାପରେ ଦକ୍ଷିଣ ମେରୁରେ 14 ଦିନ ଅନ୍ଧାର ରହିବ। ଏହାପରେ ପୁଣି ଥରେ ସୂର୍ଯ୍ୟୋଦୟ ହେବା ପରେ ଲ୍ୟାଣ୍ଡର ଏବଂ ରୋଭର କିପରି ଆକ୍ଟିଭ ମୋଡ୍କୁ ଆସିବେ ସେ ନେଇ ପ୍ରସ୍ତୁତି ଚଳାଇଛି ଇସ୍ରୋ।